ମାତ୍ର 2.5 ବର୍ଷ ବୟସରେ ନିର୍ଭୁଲ ଭାବରେ କହୁଛନ୍ତି ଶ୍ଳୋକ। ଖାଲି ସେତିକି ନୁହେଁ, ଗଣେଶ ଲୋକ, ଗାୟତ୍ରୀ ମନ୍ତ୍ର, ଦେବାଦେବୀଙ୍କ ନାମ, ସପ୍ତାହ, ମାସ, ବିଭିନ୍ନ ପ୍ରାଣୀଜାତୀୟ ସଙ୍କେତ ଆଦି ଇଂରାଜୀରେ କହି ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ସେ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଧାପାଲି ଗ୍ରାମର ରତନ ବିଶ୍ୱାଳ କ୍ରିଷ୍ଣାରାଣୀ ପ୍ରଧାନଙ୍କ 2.5 ବର୍ଷର ପୁଅ ଅର୍ମାନ ବିଶ୍ୱାଳ। ମାତ୍ର 2.5 ବର୍ଷ ବୟସ ହେଲେ ତାଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ଆଜି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେ ପ୍ରାୟ ପାଖାପାଖି 2 ବର୍ଷରେ କଥା କହିବା ଆରମ୍ଭ କରିଥିଲେ। ତାଙ୍କ ବିଚକ୍ଷଣ ବୁଦ୍ଧିକୁ ଦେଖି ତାଙ୍କ ମା' ତାଙ୍କୁ ଶିକ୍ଷା ଦେବା ଆରମ୍ଭ କରିଥିଲେ। ପୁଅ ମଧ୍ୟ ମା'ଠୁ ଶିକ୍ଷା ଲାଭ କରି ଆଜି ସେ ପୁଅଟି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିଛନ୍ତି। ଆଗକୁ ଆହୁରି ରେକର୍ଡ ପାଇ ପରିବାର ଲୋକ ତାଙ୍କୁ ପ୍ରସ୍ତୁତ କରୁଥିବା ତାଙ୍କ ମାତାପିତା କହିଛନ୍ତି। ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।